ମୋର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ପ୍ରୋବ୍ଲେମ୍ଟା କ'ଣ ନା ମୋର ନା ଯଦି ମୋର ମାନେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଉଛି କି ନାହିଁ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ହ୍ୟାଲୋ ନମସ୍କାର, ମୁଁ ସଙ୍ଗୀତା, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଲାଗିବେ, ଭଲ ହେଇଥାନ୍ତୁ। ତ ବହୁତ ଦିନ ହେଲାଣି ମୁଁ ଆପଣଙ୍କ କ୍ୟାମେରା ସାମ୍ନାରେ ଆସି କଥା ହେଇନି। ତ ଦେହଟା ବହୁତ ଖରାପ ଥିଲା ଆପଣମାନେ ଜାଣିଥିବେ, ଏବେ ତ ଦେହ ଭଲ ଅଛି। ଆଉ ବହୁତ ଜଣ କମେଣ୍ଟରେ ପଚାରୁଛନ୍ତି କି ଯାଅ ଦେହ କେମିତି ଅଛି, ବହୁତ ଖୁସି ଲାଗୁଛି କମେଣ୍ଟ କରିକି। ସତରେ ଯାହା ଏତେ ଭଲ ପାଉଛନ୍ତି ଆପଣମାନେ ସେତିକି ଭଲ ପାଇଁ ହିଁ ରଖିଥାନ୍ତୁ। ଆଉ ବହୁତ ଜଣ ବି ମୋତେ କମେଣ୍ଟରେ କୁହନ୍ତି ଯେ ବ୍ଲଗ୍ଟାକୁ ଛାଡ଼ିଦେଲ କି କ'ଣ ରେସିପି ଆଉ କ'ଣ ପାଇଁ ପୋଷ୍ଟ କରୁନ, ଆମେ ତୁମ ରେସିପି ବହୁତ ମିସ୍ କରୁଛୁ, ବହୁତ ଖୁସି ଲାଗୁଛି ସେ କମେଣ୍ଟ କରିକି। ତ ମୁଁ ଏବେ ଟିକେ ନାକୁ କ'ଣ କି ଟାଇମ୍ କହୁନି, ତା'ପରେ ଖାସ୍ କରି ମୋ ଦେହ ତ ସେମିତି ଭଲ ନଥିଲା। ଆଉ ତା'ପରେ ଆଉ ଗୋଟେ କ'ଣ କି ମାନେ ଯେକୌଣସି ଆମେ ଗୋଟେ ନୂଆ ଜିନିଷ କରିବା ସେଇ ପ୍ରତି ଟିକେ ଇଣ୍ଟରେଷ୍ଟ ବେଶୀ ଥାଏ। ତ ଯେକୌଣସି ଜିନିଷ ହଉ, ଧରନ୍ତୁ ୟୁଟ୍ୟୁବ୍ ହଉ କି ଇନଷ୍ଟାଗ୍ରାମ ହଉ କି ଯାହାବି ଆମେ ନୂଆ କରିବା ସେ ମାନେ ଷ୍ଟାର୍ଟ କରିଥିବା ସେଇଟା ଟିକେ ବେଶୀ ଇଣ୍ଟରେଷ୍ଟ ଲାଗେ। ଏବେ ମୁଁ କ'ଣ କରୁଛି ନା ଯେଉଁ ଆମର ଫେସବୁକ୍ରେ ଆଣିଥିବେ ଫେସବୁକ୍ ରିଲ୍ସ ସେଇଟା ଟିକେ ନାକୁ ଦଶ ଦିନ ହବ ସେଇଟା ଟିକେ ବିଜି ରହିଯାଉଛି, ଭିଡ଼ିଓ ଫିଡ଼ିଓ ବନେଇକି ପୋଷ୍ଟ କରିଦେଉଛି ଭଲ ଲାଗୁଛି। ତ ସେଥିପାଇଁ ମାନେ ବ୍ଲଗ୍ ବନେଇ ପାରୁନି, ଛୋଟ ଛୋଟ ବ୍ଲଗ୍ ବନେଇକି ଛାଡ଼ିଦେଉଛି। ଆଉ ଆପଣମାନେ ଜାଣିଥିବେ ମୋତେ ଅଲଗା ଚ୍ୟାନେଲ୍ ଗୋଟେ ଅଛି ରେସିପି ଚ୍ୟାନେଲ୍, ସେଇଟା ତ ମାସେ ହେଲାଣି ମୁଁ କିଛି ପୋଷ୍ଟ କରିନି। ଆଉ କାଲି କ'ଣ ହେଇଛି ନା ଆମ ପୁଅ ସ୍କୁଲ ଯାଇଥିଲା ସବୁଦିନ ନା, ସେ ସ୍କୁଲରୁ ଆସିଲେ ହିଁ ତାକୁ ଗାଧାଏ। କାଲି କ'ଣ କରୁଛି ସକାଳେ ଗାଧୋଇ ଦେଇଥିଲି ତାକୁ, ତ ସକାଳେ ଗାଧୋଇ ପଳେଇଲା, ତା'ପରେ ଆସିଲେ କିଛି ଜଣାପଡ଼ିଲାନି, ତା'ପରେ ତାକୁ ଜ୍ୱର ବହୁତ ଜୋରସେ ହେଇଯାଇଛି। ଆଉ ଆଜି ତା'ର ଏକ୍ଜାମ୍ ଥିଲା ସେଥିପାଇଁ ତାକୁ ଆଜି ଏକ୍ଜାମ୍ ଦେବାକୁ ଛାଡ଼ିଲେନି, ଏବେ ଶୋଇଥିଲା ଏବେ ଉଠିଛି। କାଲି ଏକ୍ଜାମ୍ ତା'ର ମାନେ ମ୍ୟାମ୍କୁ କଲ୍ କରିକି କହିଥିଲି ଯେ ସେ ଜଳୁ, ମ୍ୟାମ୍ କହିଲେ ହଉ ଠିକ୍ ଅଛି କାଲି ଏକ୍ଜାମ୍ କରେଇଦେବେ। ଦେଖନ୍ତୁ କେତେ ଝଡ଼ି ଯାଇଛି ପିଲାଟା ମୋର, ଗାଧେଇନି ଆଉ ସେ କ'ଣ କି ସବୁଦିନ ମାନେ ସ୍କୁଲରେ ତାକୁ ମୁଁ 12:30 ନେଇ ଆସେ, ଆଣିକି ତାକୁ 1:30 ଗାଧାଏ, ସବୁଦିନ ଗାଧାଏ, ଗୋଟେ ପର ଗାଧାଏ। କାଲି କ'ଣ ହେଇଛି ନା ସକାଳେ ସ୍କୁଲ ଗଲାବେଳେ ମୁଁ ତାକୁ କହିଲି ଗାଧେଇବି ନା, ହଁ ତ ସକାଳେ କାଲି ଗାଧେଇଦେଲି, ଗାଧେଇକି ସ୍କୁଲ ପଡ଼ିଲା, ତା'ପରେ ଆସିଲା ଯେତେବେଳେ ଖାଇଲା ପିଇଲା ଜଣାପଡ଼ିଲାନି, ଯେତେବେଳେ 4 ଉଠିଲା ତାକୁ ଧୋଇ ମାନେ ଜ୍ୱରଟା ଷ୍ଟାର୍ଟ ହେଲା, ତା'ପରେ ରାତିରେ ବହୁତ ଜୋର ଜ୍ୱର ହେଇଗଲା। ଆଉ ସକାଳେ ବି ଆଉ ମାନେ ତାକୁ ଭଲ ଲାଗିଲାନି, ଉଠି ପାରିଲାନି, ଆଖି ଦେଖନ୍ତୁ କେତେ ଯେତେବେଳେ ଯାଇ ଶୋଇଥିଲା ଏବେ ଉଠିଲା, ଆଉ କିଛି ଖାଇନି ତାକୁ ଭଲ ଲାଗୁନି, କିଛି ଭଲ ଜ୍ୱରଟା ହେଇଛି ନା ପାଟିକି କିଛି ଭଲ ଲାଗୁନି ତାକୁ। ତ ଆଜି ତା'ର ଏକ୍ଜାମ୍ ଥିଲା, ତ ମ୍ୟାମ୍କୁ କଲ୍ କରିକି କହିଦେଇଥିଲି ଯେ ଏକ୍ଜାମ୍, ମ୍ୟାମ୍ କହିଲେ ହଉ ଠିକ୍ ଅଛି ଦେହ ଭଲ ନାହିଁ ଦିଦି, ଆସିବା କିଛି ଦରକାର ନାହିଁ, କାଲି ଏକ୍ଜାମ୍ କରେଇଦେବେ ତା'ର। ଆଖି ଦେଖନ୍ତୁ କେମିତି ପୁରା ଥଣ୍ଡାରେ ଥଣ୍ଡା ହେଇଯାଇଛି ତା ପ୍ରବଳ, ତ ସେ ଆଜି ଘରେ ଅଛି, ଥଣ୍ଡା ହେଇଯାଇଛି, ନାକ ବି ତା'ର ବନ୍ଦ ହେଇଯାଉଛି, ଦେଖନ୍ତୁ ନାକ ବି ବନ୍ଦ ହେଇଯାଉଛି, ଦେଖେଇ ଦେଉଛି ବିଚାରା। କାଲି ଯାଇକି ତା'ର କାଲି ଗଲେ ତା'ର ଏକ୍ଜାମ୍ ଦେବ ନା, ଆଜିର ଏକ୍ଜାମ୍ କାଲିର ଦୁଇଟା ଦୁଇ ଦିନର ଏକ୍ଜାମ୍ ଦେବ ସେ, କାଲି ଆଜି ପୁରା ଭଲ ହେଇଯିବ, ପୁରା ନାକ ବନ୍ଦ ହେଇଯାଉଛି ତାକୁ। ଏବେ ତ ସବୁଆଡ଼େ ଥଣ୍ଡା ଜ୍ୱର ମାନେ ଯୁଆଡ଼େ ଦେଖ ଥଣ୍ଡା ଜ୍ୱର ହେଇଯାଉଛି। ତା'ପରେ ଆଉ ଗୋଟେ କ'ଣ ଜାଣିଛନ୍ତି ନା ମୋର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ପ୍ରୋବ୍ଲେମ୍ଟା କ'ଣ ନା ମୋର ନା ମାନେ ଏତେ ଜଣ ଫ୍ରେଣ୍ଡ ଅଛନ୍ତି, ତ କାହାର ମାନେ ବହୁତ ଜଣଙ୍କ ନୋଟିଫିକେସନ୍ ମୋ ପାଖକୁ ଆସୁନି, ମୁଁ ସେଥିପାଇଁ ଜାଣିପାରୁନି, ସେଥିପାଇଁ କ'ଣ କି ମାନେ ନୋଟିଫିକେସନ୍ ଆସୁନି, ସେଥିପାଇଁ କାହା ଭିଡ଼ିଓ ମୁଁ ଅଧା ଲୋକଙ୍କୁ ଦେଖିପାରୁନି। ଆଉ ମୋର ବି ମୋତେ ବହୁତ ଜଣ ବି ମୋର ମାନେ କଲ୍ କରି ମୋତେ ମୋର ଫ୍ୟାମିଲି ଲୋକ ମୋତେ ମାନେ ଫ୍ରେଣ୍ଡ ମାନେ କୁହନ୍ତି କି ମୋର ନୋଟିଫିକେସନ୍ ସେମାନଙ୍କ ପାଖକୁ ଯାଉନି, ତ ସେଥିପାଇଁ ମୋ ଭିଡ଼ିଓ କିଏ ଦେଖିପାରୁନି। ସମସ୍ତେ ଭାବୁଛନ୍ତି, ସମସ୍ତେ କହନ୍ତୁ ତୁ କ'ଣ ପୋଷ୍ଟ ଫୋଷ୍ଟ କରୁନୁ କି, ତ କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ଜାଣିବି, ସେଥିପାଇଁ ମୋତେ ଆଉ ଭଲ ଲାଗୁନି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ, ଏତେ ସାରା ସବସ୍କ୍ରାଇବର ଥାଇକି ବି ଭିୟୁଜ୍ ବହୁତ କମ୍ ହେଉଛି, ଦେଖୁନାହାନ୍ତି ଭିଡ଼ିଓ, ସେଥିପାଇଁ ମୋତେ ଇଚ୍ଛା ହେଉନି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ଆଉ କ'ଣ ପ୍ରୋବ୍ଲେମ୍ ହେଇଯାଇଛି ମୋର, ଷ୍ଟାର୍ଟିଂରୁ ହିଁ ଖାଲି ମାନେ ୟୁଟ୍ୟୁବ୍ ଖୋଲିଲା ଦିନ ହିଁ ଖାଲି ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍, କିଛି ଜାଣିପାରୁନଥିଲି, ଭୁଲଭାଲ ହେଇକି ମାନେ  100 କି 140 କି 150 ଭିଡ଼ିଓରେ କପି କ୍ଲେମ୍ ହେଇଗଲା, ତ ସବୁ ଅଧା ଭିଡ଼ିଓ ମୋତେ ଡିଲିଟ୍ କରିବାକୁ ପଡ଼ିଲା, ଆଉ ଅଧା ଯେଉଁଥିରେ ପୁଅର ମୋର ସବୁ ଅଛି ଭିଡ଼ିଓ ଫିଡ଼ିଓ ସେଇଟା ଡିଲିଟ୍ କରିବିନି କି ମାନେ କରିନି କି କରିବିନି, ସେଇଟା ମୋର ମେମୋରି ହେଇକି ଅଛି, ମୁଁ ସେଇଟା ଜମା କରିବିନି। ଆଉ ବହୁତ ସାରା ମୋତେ କପି କ୍ଲେମ୍ ହେଇଗଲା, ବହୁତ ସାରା ଡିଲିଟ୍ କରିବାକୁ ପଡ଼ିଲା, ଆଉ ସେଥିପାଇଁ ୱାଚ୍ ଟାଇମ୍ ବହୁତ କମ୍ ହେଇଗଲା। ସେଗୁଡ଼ା ମାନେ ଛାଡ଼, ସେଗୁଡ଼ା କିଛି ପକେଇଲେ ବି ମନ ଖରାପ ହେଇଯାଉଛି,
ଆଉ କାହାର ନୋଟିଫିକେସନ୍ ମୋ ପାଖକୁ ଆସୁନି, ଅଧା ଲୋକଙ୍କର ମୋର ବି କାହା ପାଖକୁ ଯାଉନି, ଏସବୁ ଶୁଣିକି ମୁଁ ସେଥିପାଇଁ ବେଶୀ ଭିଡ଼ିଓ ବନାଉନି, ମୋତେ ଭଲ ଲାଗୁନି। ଆଜି କ'ଣ ହେଇଛି ନା, ସକାଳେ ରୋଷେଇ କରିଦେଇଛୁ, ଏବେ ତ କ'ଣ ହେଉଛି ନା ସକାଳେ ହଜବେଣ୍ଡ ଯାଉଛନ୍ତି ଭାତ ନେଇକି, ତ ସକାଳେ ହିଁ ଜଳଖିଆ ଭାତ ଫାତ ମାନେ 9 ସୁଦ୍ଧା, ହଁ 8 ସୁଦ୍ଧା ମୋର ସବୁ ରୋଷେଇ ସରିଯାଉଛି। ତାପରେ ତା ପୁଅକୁ ଯାଇକି ଛାଡ଼ି ଦେଉଛି, ଆସିକିରି କ'ଣ କରୁଛି ନା ସେଇ ଯେଉଁ ରିଲ୍ସ ଟିକେ ବନାଉଛି, ଭିଡ଼ିଓ ଫିଡ଼ିଓ ବନେଇକି ପୋଷ୍ଟ କରିଦେଉଛି। ଦେଖନ୍ତା ଟକିଆ ତା ଯିବ ନାଇଁ, ଟକିଆ ଯେଉଁଠି ବେଡ୍ ଉପରେ ପଡ଼ିବ ତଳେ ପଡ଼ିବ, ମୁଁ ତାକୁ ବାର ବାର କହୁଛି ଆରେ ଏଇଟା ତଳେ ପକଉଛି, ଏଇଟା ବେଡ୍ ଉପରେ ପକା ନା ଗନ୍ଧିଆ ତକିଆଟା, ହେଲେ ବି ସେ ଯେଉଁଠି ବସିଥିବ ଠିଆ ହଉ କି ବସୁଛି ଯାହା ପିଇବ ସେ ତକିଆ ହିଁ ତାକୁ ଥିବ, ତାପରେ ପାଣି ପକେଇଦେବ ଗ୍ଲାସ୍, ତାପରେ ଠିଆ ହବ ନା ଆଉ ପାଣି ପକା, ଜ୍ୱର ହେଇଛି ଥଣ୍ଡା ହେଇଛି ପାଣି ପାଣି ପକା। ତ ଏଇଟା କ'ଣ ପାଇଁ ଗାର ପକେଇଛୁ, ଟିଭି ବନାଉଛୁ, କ'ଣ ଲେଖା ହେଇଥିବ, ଟମ୍ ହଲାନ୍ କେମିତି କରନ୍ତି ଦେଖେଇଲୁ ଟିକେ, ଦେଖନ୍ତୁ କେତେ ଖରା ହେଉଛି, ମାନେ ସମ୍ବଲପୁରରେ 2 ହବ କି ଖରା, ମାନେ ଏମିତି ମାନେ ଗରମ ଦିନେ ବି ଏମିତି ଖରା ହେଉନଥିବ, ଦେଖନ୍ତୁ କେତେ ଜୋର ଖରା ହେଉଛି, ପବନ ବି ହେଉଛି କିନ୍ତୁ ଖରା ପ୍ରବଳ ହେଉଛି, ମୁଣ୍ଡ କଣେଇ ଯାଉଛି ଖରାରେ। ମୋର ବି ବହୁତ ଜଣଙ୍କର ମାନେ କେତେ ସାରା ସବସ୍କ୍ରାଇବର ଅଛନ୍ତି, ହେଲେ ବି ଏତେ ଜଣ କାହାର ଆଗରୁ ସମସ୍ତଙ୍କ ନୋଟିଫିକେସନ୍ ଆସିଲା, ଏବେ ବହୁତ ଜଣଙ୍କର ଆସୁନି, ମୁଁ ସେଥିପାଇଁ ଭିଡ଼ିଓ କାର୍ଡ଼ ଦେଖିପାରୁନି, ଏମିତି ସର୍ଚ୍ଚ କରିକି ମାନେ ତାଙ୍କ ପ୍ରୋଫାଇଲ୍ ଯାଇକି ଦେଖିଲେ ସେମିତି ଦେଖିହେଉଛି, କିନ୍ତୁ ନୋଟିଫିକେସନ୍ ଆସୁନି, ମାନେ ମୋର ସବୁ ପ୍ରୋବ୍ଲେମ୍ ହେଇଯାଇଛି ୟୁଟ୍ୟୁବ। ଦେଖନ୍ତୁ କହିଲା କଚୁଡ଼ି ତରକାରୀ ଖାଇବି, ପାଟି ଭଲ ଲାଗିବ, ତ କଚୁଡ଼ି ତରକାରୀ ନେଇକି ଆସିଲି ତଳ ଦୋକାନରୁ, ଜମା ଖାଇଲାନି, ଭାଙ୍ଗିକି ଖଣ୍ଡ କରିକି ଖୋଇଦେଲା, ତାକୁ ଭଲ ଲାଗୁନି ପାଟିକି। ସବୁ ରୋଷେଇ କରିଦେଇଛି, ବାସନ କରୁଛି, ମାଂସ ମାରିଦେବେ। ତ ଯଦି ମୋର ମାନେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଉଛି କି ନାହିଁ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ତ ମୋର ଫ୍ରେଣ୍ଡ ମାନେ ମାନେ ମୋର ଫ୍ୟାମିଲି ଲୋକ ମୋତେ କଲ୍ କରିକି କହୁଛନ୍ତି ମୋର ନୋଟିଫିକେସନ୍ ଯାଉନି ସେମାନଙ୍କ ପାଖକୁ, ଆଉ ସେମାନେ ଭିଡ଼ିଓ ଦେଖିପାରୁନାହାନ୍ତି, ଯଦି ଏମିତି ଯାଇକି ସେମାନେ ନାଁଟା ସର୍ଚ୍ଚ କରି ଦେଖୁଛନ୍ତି ତ ପାଉଛନ୍ତି, ନହେଲେ ନାହିଁ ଦେଖିପାରୁନାହାନ୍ତି ମୋତେ ଏମିତି କହୁଥିଲେ। ତ ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟ କରି କହିବେ ତ କାହା ପାଖକୁ ଯାଉଛି କି ନାହିଁ, ମୋ ପାଖକୁ ତ ବହୁତ ଜଣଙ୍କର ମୋତେ ବହୁତ ସାରା ସବସ୍କ୍ରାଇବର୍ ଅଛନ୍ତି, କିନ୍ତୁ ସେମାନେ ଯେତେ ଜଣ ଅଛନ୍ତି ତାଙ୍କର ମାନେ ମାନେ ପ୍ରାୟ ବହୁତ ଜଣଙ୍କ ନୋଟିଫିକେସନ୍ ମୋ ପାଖକୁ ଆସୁନି, ଆଗରୁ ଆସୁଥିଲା, ଏବେ କାଇଁ ଆସୁନି। ତ ମୁଁ କ'ଣ କହୁଛି ନା ସେମାନଙ୍କୁ ସର୍ଚ୍ଚ କରିକି ଦେଖୁଛି, ତ ଯାଇକି ତାଙ୍କ ଭିଡ଼ିଓ ଦେଖିପାରୁଛୁ, ନହେଲେ ନାହିଁ ସେମିତି ଜମା ଆସୁନି, କ'ଣ ପ୍ରୋବ୍ଲେମ୍ ହେଇଯାଇଛି ୟୁଟ୍ୟୁବ୍ରେ ମୋର, ସେଥିପାଇଁ ମୁଁ ବେଶୀ ଭିଡ଼ିଓ ଭିଡ଼ିଓ ବନାଉନି, ଆଉ ରାଗ ଲାଗୁଛି ମୋତେ। ତ ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ ଆଉ କ'ଣ ହେଉଛି କ'ଣ ନାହିଁ, ଆଜି ତ କିଛି ଭିଡ଼ିଓ ବନେଇ ପାରିଲି, ଆଜି ଏମିତି ହିଁ ଆପଣମାନଙ୍କ ସହ କଥା ହେଇଗଲି, ମୋ ପ୍ରୋବ୍ଲେମ୍ଟା କହିଲି, ସେଥିପାଇଁ କି ରହିଲେ ନେକ୍ସଟ ଭିଡ଼ିଓ ଦେଖା ତ ପାଇଁ।